आवास योजना रे महा दुर्नीति जणक नारे आसुची घर किंतु अन्य जणक अकाउंट को जाउची टंका एभली सांघातिक अभियोग आसीची केन्दुझर जिला हाटटिया ब्लॉक अंतर्गत पंचुगोछिया पंचायत रो बलभद्रपुर गांरो गांरो काठिया जनाक परिवार एई भंगा घरे बास करंती तेबे तांक नारे घर आसीतिला 2016-17 मसीह रे आईडी नंबर ओआर 210115 रे कार्यदेश दिया जाइछि किंतु एही आईडी नंबर रे आवास योजनार अनुदान अर्थ बसंत जेना को अकाउंट को जाइछि असुविधा हेछि बा मोर एतिक होछि मो स्वामी नारो घर आसिला से घर को कि हड़प कर के नै आइछन्ति वर्तमान पई मो भंगा घरे रहिछि मो घर चाहन्छि असुविधा आया बापा के नारो गोटे घर आसिला से घर टा को अन्य लोक नै जाइछन्ति आउ वीडियो को आमे अनुरोध करूछु से माने आसी कि तदंत करिक देखंतु को माने घर नैछन्ति आमु गोटे घर दिया जाव आज्ञा जणक नारे आसीतिबा अनुदान को अन्य जणक को बिक्री जीआरएस ओपीओ को चंचकता करी अन्य जणक अकाउंट को टंका पठाइतिबा अभिजोग होईछि एनै काटियांको परिवार लोके सरपंच को ठारु आरंभ करी वीडियो को जणाइथिले भी कोनोसी सुफल मिलिनि काठिया जणक गरीब लोक साधारण मान होची से आसी बहुत दिन होला तार मरी जाय छी कि हजि जाय छी से खबर पाउनु ତାଙ୍କ ସ୍ତ୍ରୀଙ୍କ ନାଁରୁ ଗୋଟେ ଘର ଆସିଥିଲା 16 ବର୍ଷରେ ଗୋଟେ ଘର ଆସିଥିଲା ସେ ଘରଟାକୁ କେଉଁମାନେ ହର ମାନେ ବ୍ଲକରେ ପଶିକି ତାଙ୍କରି ଘରଟାକୁ ଆଉ ଅନ୍ୟାନ୍ୟ କିଏ ହେଉଛି ଫଟୋ ଉଠେଇକି ତାଙ୍କ ଘର ପଇସା ଖାଇଦେଇଛନ୍ତି ସେଇମାନଙ୍କୁ ଆଜ୍ଞା ବିଡ଼ିଓକୁ ଧରିକି ସେମାନଙ୍କୁ ଟିକେ ଗୋଟେ ଇଏ କରନ୍ତୁ ପଦକ୍ଷେପ ନିଅନ୍ତୁ ଆମ ଜେଜେବାପାଙ୍କ ନାଁରେ ଗୋଟେ ଘର ଆସିଥିଲା ଘର ଆସିଥିଲା ଯେହେତୁ ମୋ ଜେଜେବାପା ମିସିଂ ଅଛନ୍ତି ଦୀର୍ଘ 18 ବର୍ଷ 20 ବର୍ଷ ହେଲା ସେ ମିସିଂ ଅଛନ୍ତି ଯେହେତୁ ଆମେ ଘରଟିଏ ପାଇଁ ବ୍ଲକକୁ ଦୌଡ଼ି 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 ବହୁତ ମାନେ ଥକି ପଡ଼ିଲୁଣି ତ ଆମେ କୌଣସି ସୂତ୍ରରୁ ଆମେ ପାଇଲୁ କି ଆମ ଘର ଆସିଛି ବୋଲି ଆମେ ପ୍ରମାଣପତ୍ର ସହ ଦେଖିଲୁ ଆମର ଲକ୍ଷାଧିକ ଟଙ୍କା ଉଠାଇ ନେଇଯାଇଛନ୍ତି ଆମ ଆଇଡ଼ିରେ ଅନ୍ୟ ଜଣଙ୍କର ଫଟୋ ଲଗାଇ ଲକ୍ଷାଧିକ ଟଙ୍କା ଉଠାଇ ନେଇଯାଇଛନ୍ତି ସରକାର ଗରିବ ଲୋକଙ୍କୁ ଆବାସ ଗୃହ ଯୋଗାଇ ଦେଉଛନ୍ତି ମାତ୍ର ଏବେ ଏକ ଖବର ଆସିଛି ନଜରକୁ ପଞ୍ଚଗୋଛିଆ ପଞ୍ଚାୟତରେ ହାଟଡ଼ି ବ୍ଲକର ଯେ କାଠିଆ ଜେନା ନାମକ ଜଣେ ଗରିବ ବ୍ୟକ୍ତି ତାର ଆଇଡ଼ିରେ ତାର ଆବାସ ଘରକୁ ଅନ୍ୟ ଏକ ଲୋକକୁ ପଇସା ନେଇକି ବିକ୍ରି କରିଦେଇଛନ୍ତି ମାତ୍ର ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା ଯେତେବେଳେ ଆବାସ ଘର ଦିଆଯାଉଛି ସେତେବେଳେ ଜେଇ ଜିଆର୍ଏସ୍ ପିଓ ଏମାନେ ବାରବାର ଯାଇ ଗ୍ରାସରୁଟ୍ରେ ତଦନ୍ତ କରୁଛନ୍ତି ଏବଂ ତଦନ୍ତ କରିବା ପରେ ତାକୁ ଘର ପ୍ରଦାନ କରାଯାଉଛି ହେଲେ ଏଭଳି ତଦନ୍ତ ଭିତରେ ଯେ ଘର କେମିତି ବିକ୍ରି ହେଉଛି ଏହା ତ ଅତି ଆଶ୍ଚର୍ଯ୍ୟଜନକ କଥା ପ୍ରକୃତ ହିତାଧିକାରୀ ଯୋଜନାରୁ ବାଦ ପଡ଼ୁଥିବା ବେଳେ ଅଯୋଗ୍ୟଙ୍କୁ ମିଳୁଛି ଅନୁଦାନ ଆବାସ ଯୋଜନାରେ ଆସିଥିବା ଘରକୁ ଅନ୍ୟ ଜଣକୁ ବିକ୍ରି ଘଟଣାର ତଦନ୍ତ ହେବ ତ ନା ନାଲି ଫିତା ତଳେ ଅଟକିଯିବ କାଠିଆଙ୍କ ପରିବାରର ଭାଗ୍ୟ ସ୍ୱପ୍ନ ହୋଇ ରହିଯିବ କାଠିଆଙ୍କ ପରିବାରର ଘର ବିକ୍ରି ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଥିବା ଘର ଏପରି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକ ପଞ୍ଚୁଗୋଛିଆ ପଞ୍ଚାୟତ ବଳଭଦ୍ରପୁର ଗାଁରେ ଗ୍ରାମର କାଠିଆ ଜେନାଙ୍କ ନାମରେ ଆସିଥିବା ଘରକୁ ଅନ୍ୟ ଜଣଙ୍କ ନାଁରେ ବିକି ଦେଇଛନ୍ତି ବ୍ଲକ କର୍ତ୍ତୃପକ୍ଷ କାଠିଆ ଜେନା ନିରୁଦ୍ଦିଷ୍ଟ ଥିବାବେଳେ ତାଙ୍କ ପରିବାର ଚାଳ ଘରେ କାଳତିପାତ କରୁଛନ୍ତି ଦେଖିବାର ବିଷୟ ବ୍ଲକ କର୍ତ୍ତୃପକ୍ଷ ଏପ୍ରତି କେବେ ଧ୍ୟାନ ଦେଇ କାଠିଆ ଜେନାଙ୍କ ପରିବାରକୁ ଘର ଦେଉଛନ୍ତି ଏବଂ ଏଥିରେ ସମ୍ପୃକ୍ତ ଥିବା ଅଧିକାରୀଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଆନନ୍ଦପୁର ସତୀଶ ସାହୁ ଅର୍ଗସ୍ ନ୍ୟୁଜ୍